ନମସ୍କାର, ସୋନାଲି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ଆଇଁଷ ବାର ଥିଲା, ଆମର ମାଛ ଆସିଯାଇଛି ସକାଳୁ ସକାଳୁ। ତ ମୁଁ ଏଇଠି ମାଛକୁ ଭଲ ଭାବେ ଧୋଇ ନେଇକି ତା ଦେହରେ ହଳଦୀ ଆଉ ଲୁଣ ପକାଇ ଭଲ ଭାବେ ଗୋଳେଇ ନେଉଛି। ତ ଏଠି ଗୋଳେଇଲା ଭିତରେ ଦେଖିଲି ମାଛ ମୁଣ୍ଡଟି ଭାରି ସୁନ୍ଦର ହେଇଛି। ତ ମାଛ ମୁଣ୍ଡଟି ଆକ୍ଚୁଆଲି ମୋର ବହୁତ ଫେଭରେଟ୍। ତ ଆପଣମାନଙ୍କର କେଉଁ ପିସ୍ଟା ଫେଭରେଟ୍, ମୋତେ ନିଶ୍ଚୟ ଜଣାଇବେ। ତ ଏଠି ମୁଁ ତେଲ ଗରମ କରିକି ମାଛ ଅଳ୍ପ ପକାଇକି ଭାଜି ନେଉଛି। ଭାଜିଲା ପରେ ଆଳୁ କାଟିକି ରଖିଛି। ମାଛ ଭାଜିଲା ପରେ ମୁଁ ଆଳୁକୁ ବି ଭଲ ଭାବେ ସେମିତି ଭାଜି ନେବି ଅଳ୍ପ କରିକି। ଆଳୁ ଏଠି ପକାଇକି ମୁଁ ଭାଜି ନେଉଛି, ଆଉ ମାଛ ବି ମୁଁ ଅଲରେଡ଼ି ସବୁ ଭାଜି ସାରିଲିଣି। ତ ଭାଜିକି ମୁଁ ଏଠି ରଖିନେଇଛି। ତେଲ ଗରମ କରିବା, ସୋରିଷ ତେଲ ନେବେ। ତେଲ ଗରମ କରିବା, ଯଦି ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଫୁଟଣ ପକାଇକି ତାପରେ ମସଲା ପକାଇଦେବେ। ମସଲାରେ ମୁଁ ନେଇଥିଲି ପିଆଜ, ରସୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ପକାଇକି ମୁଁ ବାଟି ନେଇଥିଲି। ଯେ ମୋତେ ସୋରିଷ ପକାଇଲେ ଭାରି ଭଲ ଲାଗେ ବୋଲି ମୁଁ ଅଳ୍ପ ଟିକେ ସୋରିଷ ପକାଇକି ତରକାରୀ କରିଥିଲି। ତ ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତିକି ଲୁଣ ସବୁ ପକାଇକିନା ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ଭଲ ଭାବେ ମସଲା ହେଇସାରିଲା ପରେ ଆଳୁ ଭାଜିକି ରଖିଥିଲେ, ସେ ଆଳୁକୁ ପକାଇକି ଭଲସେ କଷି ନେବା। କଷି ସାରିଲା ପରେ ଏଠି ମୁଁ ଯେହେତୁ ଆମର ଅଧିକ ମାଛ ଆସିଛି, ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ନେଉଛି। 3 ଗ୍ଲାସ୍ ପାଣି ନେଇକି ଭଲ ଭାବେ ଆକୁ ମୁଁ ଫୁଟେଇ ନେବି। ଭଲ ଭାବେ ଫୁଟି ସାରିଲା ପରେ ଏବେ ମୁଁ ଏଠି ମାଛ ସବୁ ପକାଇ ନେଉଛି। ମାଛକୁ ବେଶୀ ସମୟ ପକାଇକି ଫୁଟେଇବେନି, ନହେଲେ ପୁରା ଭାଙ୍ଗିଯିବ ମାଛ ତରକାରୀରେ। ତ ଅଳ୍ପ ସମୟ 2 3 ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଏଠି ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇକି ରେଡ଼ି କରିନେବେ। ତାପରେ ଏଠି ପ୍ଲେଟ୍ରେ ମୁଁ ଅଲରେଡ଼ି ମୋ ପିସ୍ ତ ମୁଁ କାଢ଼ି ସାରିଲିଣି ମାଛ ମୁଣ୍ଡ। ତ ମୁଁ ତ ଚାଲିଲି ଏବେ ଖାଇବା ପାଇଁ। ଆପଣମାନେ ବି ଏଇ ଷ୍ଟାଇଲ୍ରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।